ଗୋଟିଏ ସପ୍ତାହରେ 7 ଦିନ କାହିଁକି? କିପରି ସ୍ଥିର ହେଲା ଯେ ଗୋଟିଏ ସପ୍ତାହରେ ହେବ 7 ଦିନ? କେମିତି ଜନ୍ମ ହେଲା ସପ୍ତାହ, ମାସ, ବର୍ଷ ଏବଂ କ୍ୟାଲେଣ୍ଡର? ବିଦ୍ୟାଳୟ ଶିକ୍ଷା ଗ୍ରହଣ କରିବା ସମୟରେ ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସପ୍ତାହର 7 ଦିନ ବିଷୟରେ ପଢ଼ାଯାଇଥାଏ, ଯାହାର ପ୍ରଥମ ଦିନ ସୋମବାରଠାରୁ ଆରମ୍ଭ ହୋଇଥାଏ। ଅନ୍ୟପଟେ ରବିବାର ଦିନ ଶେଷ ହୋଇଥାଏ ସପ୍ତାହ। ଚାକିରି କରୁଥିବା ବ୍ୟକ୍ତି ବିଶେଷ ସର୍ବଦା ସପ୍ତାହର ଶେଷ ଦିନ ଉପରେ ବିଶେଷ ନଜର ରଖିଥାନ୍ତି। ଅଧିକାଂଶ କାର୍ଯ୍ୟାଳୟ ଶନିବାର, ରବିବାର ଛୁଟି ରହିଥାଏ। ହେଲେ ଆପଣ କେବେ ଚିନ୍ତା କରିଛନ୍ତି, ଗୋଟିଏ ସପ୍ତାହ କାହିଁକି 7 ଦିନ ବିଶିଷ୍ଟ ହୋଇଥାଏ? କେବେ ଭାବିଛନ୍ତି, ବର୍ଷରେ 12 ମାସ, ମାସରେ 30 ବା 31 ଦିନ ଏବଂ ସପ୍ତାହରେ 7 ଦିନ ହିଁ କାହିଁକି ଥାଏ? କେବେ ଆରମ୍ଭ ହୋଇଥିଲା ଏହା? ଆଜି ଆମେ ଆପଣଙ୍କୁ ଜଣାଇବୁ କ୍ୟାଲେଣ୍ଡର ସହ ଜଡ଼ିତ କିଛି ରୋଚକ ତଥ୍ୟ। କେତେକ ଇତିହାସକାରଙ୍କ ମତରେ ସପ୍ତାହର 7 ଦିନ ସାତଟି ଗ୍ରହର ନାମକୁ ନେଇ ତିଆରି ହୋଇଛି। ପୁରାତନ ଯୁଗରେ ଏହି ସାତ ଗ୍ରହଙ୍କୁ ଭଗବାନ ଭାବରେ ପୂଜାର୍ଚ୍ଚନା କରାଯାଉଥିଲା। ତା ସହିତ ବେବିଲୋନ ସଭ୍ୟତାରେ ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ଯାଏଁ 7 ଦିନର ଗଣନା କଲେ। ଏହାକୁ ପରବର୍ତ୍ତୀ ସମୟରେ ହୁତିମାନେ ମଧ୍ୟ ଅନୁସରଣ କରି ସପ୍ତାହର ପରିଣତ କରାଇଥିଲେ। ପୌରାଣିକ କିମ୍ବଦନ୍ତୀ କହେ, ସଂସାରର ରଚନା ଏହି 7 ଦିନରେ ହୋଇଥିଲା। ଏଠାରେ ମଧ୍ୟ ଗ୍ରହ ଚଳନକୁ ଦୃଷ୍ଟି ଦିଆଯାଇଥିଲା। ଏହାପରେ ଏହାର ନାମକରଣ କରାଯାଇଥିଲା। ଏଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଆଖିକୁ ଦୃଶ୍ୟମାନ ହେଉଥିବା ସାତ ଗ୍ରହକୁ ନେଇ ସପ୍ତାହର 7 ଦିନ ହୋଇଥିଲା ଏବଂ ଏହାର ଚଳନକୁ ନେଇ ମାସ ଓ ବର୍ଷ ସ୍ଥିର ହୋଇଥିଲା। ଏହାକୁ ନେଇ ଆଉ ଏକ କିମ୍ବଦନ୍ତୀ ମଧ୍ୟ ରହିଛି। ଏହି ସପ୍ତାହ ମାସର ଅବଧି ରୋମାନ ସଭ୍ୟତାରୁ ଆରମ୍ଭ ହୋଇଥିଲା। ରୋମାନର ଜଣେ ପ୍ରସିଦ୍ଧ ସଂଖ୍ୟା ଜ୍ୟୋତିର୍ବିଦ ତାଙ୍କ ଦୁଇ ପୁଅ ଜୁଲିୟସ୍ ସିଜର ଓ ତାଙ୍କ ଉତ୍ତରାଧିକାରୀ ଅଗଷ୍ଟଙ୍କ ନାମରେ 2 ମାସ ଅଧିକ ଯୋଡ଼ିଥିଲେ। ଏହା ପୂର୍ବରୁ ଗୋଟିଏ ବର୍ଷରେ କେବଳ 10 ମାସ ହିଁ ରହୁଥିଲା। ଜାନୁଆରୀ ମାସର ନାଁ ଜାନୁସ୍ ରୋମ୍ ସଭ୍ୟତାରେ ଉତ୍ପତ୍ତିର ଦେବତାଙ୍କ ଆଧାରରେ ରଖାଯାଇଛି। ସେହିପରି ଫେବୁରସ୍ଙ୍କ ସମ୍ମାନରେ ରଖାଯାଇଛି ଫେବୃଆରୀ ମାସର ନାଁ। ମାର୍ସଙ୍କ ପାଇଁ ମାର୍ଚ୍ଚ ଏବଂ ଅଫ୍ରୋଡାଇଟ୍ଙ୍କ ଆଧାରରେ ଏପ୍ରିଲ ମାସର ନାଁ ରଖାଯାଇଛି। ସେହିପରି ମାୟାରୁ ମଇ, ଯେତେବେଳେ କି ଜୁନରୁ ପ୍ରେରିତ ଜୁନ୍ ମାସ, ଜୁଲାଇ ମାସ ଜୁଲିୟସ୍ ସିଜର ଏବଂ ଅଗଷ୍ଟ ମାସ ଅଗଷ୍ଟ ସିଜରଙ୍କ ନାମରେ ରଖାଯାଇଛି। ସେପ୍ଟେମ୍ବର ମାସ ଲାଟିନ୍ ଭାଷା ସେବନ ଶବ୍ଦରୁ ଆସିଛି। ସେହିପରି ଲାଟିନ୍ ଶବ୍ଦ ଏଟିରୁ ଆସିଛି ଅକ୍ଟୋବର, ନାଇନରୁ ଆସିଛି ନଭେମ୍ବର ଏବଂ 10ରୁ ପ୍ରେରିତ ହୋଇଛି ଡିସେମ୍ବର ମାସର ନାଁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।